ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି କୌଣସି କାରଣରୁ ଝିଅ ବିବାହରେ ଡେରି ହେଲା, ତେବେ ବାପା ମାଆଙ୍କର ଚିନ୍ତା ବଢ଼ିଯାଇଥାଏ। ତା ସହିତ ଝିଅର ମଧ୍ୟ ଦୁଶ୍ଚିନ୍ତା ହୋଇଥାଏ। ତେବେ ମୁଁ ଆଜି ଶାସ୍ତ୍ର ପ୍ରଦତ୍ତ ଗୋଟିଏ ଉପାୟ କହିବି, ଯାହାଦ୍ୱାରା କନ୍ୟାର ଗ୍ରହ ଦୋଷ ନିବାରଣ ହୋଇ ଶୀଘ୍ର ବିବାହ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହାର ବିଧି। ପ୍ରଥମେ ଗୋଟିଏ ପିଢ଼ାକୁ ଧୋଇବେ। ନିଜେ ଅନ୍ୟ ଏକ ପିଢ଼ାରେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ବସିବେ। ଏହି ବିଧି ସକାଳୁ ଗାଧୋଇ ସାରି କରିବେ। ସାମ୍ନାରେ ଧୁଆ ହୋଇଥିବା ପିଢ଼ା ପକାଇବେ। ତା ଉପରେ ନାଲି କନାରୁ ଖଣ୍ଡେ ବିଛାଇବେ। ତା ଉପରେ ଅରୁଆ ଚାଉଳ ଗଣ୍ଡେ ପକାଇବେ। ତା ଉପରେ ଚନ୍ଦନ ଓ ହଳଦୀ ମଖା ଗୁଆକୁ ରଖି ଅବଶିଷ୍ଟ ନାଲି କନାକୁ ଶ୍ରୀକୃଷ୍ଣଙ୍କ ଫଟୋ ଉପରେ ଗୁଡ଼ାଇବେ। ସେଇ ଫଟୋକୁ ନିଜ ସାମ୍ନାରେ ରଖିବେ। ଶ୍ରୀକୃଷ୍ଣଙ୍କୁ ମଧ୍ୟ ହଳଦୀ ମିଶ୍ରିତ ଚନ୍ଦନ ପ୍ରଦାନ କରିବେ ଓ ନିଜେ ଲଗାଇବେ। ନିଜେ ସେହି ହଳଦିଆ ଶାଢ଼ୀ ପିନ୍ଧିବେ। ଏହି ବିଧିତକ କନ୍ୟା କରିବ। ହଳଦିଆ ଫୁଲ ଲଗାଇବ। ତାପରେ ମନେ ମନେ ଭାବିବ ଯେ ଏଇ ଗୁଆ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ମୁଁ ଏହି ମନ୍ତ୍ର ଜପ କରୁଛି, କିପରି ମୋର ବିବାହ ଶୀଘ୍ର ହେବ। ଏପରି କାମନା ଓ ଭାବନା କରି ସେଇ ଦୀପ ଓ ଧୂପକୁ ସାକ୍ଷୀ ରଖି ପାଞ୍ଚଟି କିସମିସ୍ ଶ୍ରୀକୃଷ୍ଣଙ୍କ ନାମରେ ଭୋଗ କରିବ। ତାପରେ 108 ଥର ମନ୍ତ୍ର ଜପ କରିବ। ଜପ ପୂର୍ଣ୍ଣ ହେବା ପରେ ଯାଚକ ମୁଦ୍ରାରେ ନିଜେ ଅଞ୍ଜଳି ଦେଖାଇବ। ଗାଧୋଇ ସାରି ଶୁଦ୍ଧପୂତ ହୋଇଥିବା ନିଜ ମା କିମ୍ବା ଭଉଣୀ ଭଲ ପାଣି ନେଇ ସେଇ ଅଞ୍ଜଳିରେ ଢାଳିବେ। ଅଞ୍ଜଳି ପୂର୍ଣ୍ଣ ହେବା ପରେ କନ୍ୟା ପୁଣି ସେଇ ମନ୍ତ୍ରକୁ ମନରେ ଏକଥର ପାଠ କରି ସେ ପାଣିକୁ ଭୂଇଁରେ ପକାଇଦେବ। ତାପରେ ଠାକୁରଙ୍କୁ ପ୍ରଣାମ କରିବ ଓ ଜପ ସମର୍ପଣ ମନ୍ତ୍ର ବୋଲି ଡାହାଣ ହାତରେ ପାଣି ଓ ଫୁଲ ଧରି ଠାକୁରଙ୍କୁ ବାମ ହସ୍ତରେ ଅର୍ପଣ କରିବ। ମନ୍ତ୍ରଟିକୁ ମୁଁ ସ୍କ୍ରିନରେ ଦେଇଦେଇଛି। ଆପଣମାନେ ସଠିକ୍ ଉଚ୍ଚାରଣ କରି ଜପ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ। ଆଶା କରୁଛି ଆପଣଙ୍କ ଦିନ ଶୁଭମୟ ହେବ।